जुहार नुआख एक्सप्रेस संगे मुई बेणु खबर मूल करमा हेडलाइंस नु छने लघुचाप संभावना संभाव्य बात्या नेकरि आईएमडी डीजिंग कर सूचना अत्का तीव्र हवा दक्षिण पूर्व आंडामान आरु दक्षिण पूर्व बंगोपसागर ने सृष्टि लघुचाप खूब जल्दी स्पष्ट हवा चित्र अलगाड़े राजनेवी आज भी कलबल कला ताती फ्लाईओवर निर्माण सरीचे नहीं है पारुचे कार्यक्षम सहर ने बढ़ी चलीचे ट्राफिक समस्या लुके होछन गुलगुला डब्ल्यूडीसी अध्यक्षकर कथा आरु काम ने नाइन मेल फेर खाए मिच कहले असित त्रिपाठी संपर्क ने लगला कलंक संपत्ति लागिर बुआ के बलि देवा के पोर उद्यम कलाणी बेलपड़ा ने छाती थरा घटना बुढ़ा बाप के उद्धार करी अभियुक्तों कर आक्रमण जड़े आहत पुलिस अटका तदन मूल जमी जबरदखल के विरोध करी उपजिलापालंकर द्वारस्थ हेले एसएचजी महिला आरु ग्रामवासी जबरदखलकारी विरोध ने कार्यानुष्ठान दाबी आसबार दिने जबरदखल उच्छेद करा नाई गले आंदोलन करवा के चेतावनी झारसुगुड़ा बीटीएम सूताकल ने अग्निकांड हुतुत होकरी जलीगला क्यांपस ने थिबार गचलता जंत्रपाति ने निया लगी थिबार अनुमान निया के आयत कले अग्निशम कर्मचारी पान ने बुड़ी 13 वर्षिया नाबालक निकोज संपर्कियंकर बिया घर के जाइथिबार बेले अघटन गाधवा के बुड़ी लाउलकलार पिला अग्निशम विभाग टीम आड़ उद्धार काम जारी जरीपाल भरसाने कटुचे जीवन असहाय दुर्दिन ने चलुचे कुटुम भत्ता सांगे टंकिकिया चाउल साहा भरसा प्रशासन के जने थिले भी नाई मिलबार केनसी सुफल किए बुझबा असहाय दूरमाझीकर दुख आसमा पूरा खबर ऊपर के दक्षिण आंडमान सागर ने दाना बांधुचे लघुचाप घनीभूत ही बात्या रूप नहीं पारे आसानी मे 6 तारीख ने दक्षिण पूर्व आंडमान आरु दक्षिण पूर्व बंगोपसागर ने लघुचाप सृष्टि हबा परे इटा अत्का तीव्र हबा जदि प्राक आकलन ठीक रहला तेबे आसबार मे 10 तारीख बेलके आसी पारे आर गुटे ग्रीष्मकालीन बात्या इतार बेग घंटा प्रति 75 रु 100 किलोमीटर हो पारे बोली अनुमान करा जाइछे तेबे लघुचाप सृष्टि हबा उतारु चित्र स्पष्ट हबा बोली कहिछन आईएमडी डीजी अलगाड़े मे मास ने ओडिशार तापमात्रा साधारण भाव कम रहबा दिने तापमात्रा कम रहबार संगे रातिने तापमात्रा साधारण टिके अटका रही पारे बोली भारतीय पाणीपाग विभाग आड़ आकलन करा जाइछे मे मासरे साधारणतः जितेबाला कौन से गोटे लघुचाप क्षेत्र सृष्टि हुए तार तीव्रता बढ़िबार बहुत अधिक संभावना थाए तेणु यह लघुचाप क्षेत्रटी 6 तारीख पाखापाखि सृष्टि होगापर अधिक तीव्रतर हो पारे किंतु यह किभली तीव्रतर हेबो एवं केउं अंचल आड़कु गति करिबो तार पूर्वानुमान वर्तमान जारी करा जाय नाही जितेबाला लघुचाप क्षेत्र सृष्टि हेबो सेतेबाले यार पूर्वानुमान जारी करा जीवो आमे यहाँ को निरवच्छिन्न भाव में मॉनिटरिंग करुछु एवं प्रतिदिन यार जो पूर्वानुमान को अपडेट करा जीवो आसमा अलग खबर ऊपर के इच्छा नाइन दरद नाइन कि कथार ओजन भी नाइन फेर घाय मिच कहिछन पश्चिम ओडिशा विकास परिषद अध्यक्ष असित त्रिपाठी समलपुर सहर चर्चकनु कचेरी चकतक फ्लाईओवर निर्माण सरीछे हेले एबे तो कार्यक्रम हे नै पारबा असित त्रिपाठी गला बछर कहिथिले कि मासे भितरे कार्यक्रम हेबा बोली एबे फेर घाय कहिछन मासे भितरे हेबा पूरा समलपुर बासिंकर प्रश्न असितर लागि गुटे मास केते दिन देखमाय रिपोर्ट पासरी देले ठकी देले भोकुआ बनाले इच्छा नाइन दरद नाइन कथार ओजन नाइन फेर घाए मिच कहले डब्ल्यूडीसी अध्यक्ष समलपुर सहर फ्लाईओवर कार्यक्रम केबे हेबा एग्जीक्यूटिव इंजीनियर संग कथाबार्ता कली वर्क सेक्रेटरी संग कथाबार्ता कली विदिन 1 मंथ ए फ्लाईओवर रो एटा को कार्यक्रम करा जाय पारि हम सेंट्रल गवर्नमेंट को आउथरे स्टेट तरफ रु विधिवद्ध भाव रे अवगत करें सुनले तो काणा कहले वर्षे आगु जेन डायलॉग मारी थिले
ସେଟାକେ ଫେର ଘାଏ କହିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ସମ୍ବଲପୁର ଫ୍ଲାଏଓଭର କାର୍ଯ୍ୟକ୍ରମକେ ନେଇ ମିଚ୍ ଉପରେ ମିଚ୍ କହି ଚାଲିଛନ୍ WDC ଅଧ୍ୟକ୍ଷ। ଗଲା ଅଗଷ୍ଟ ମାସେ କହିଥିଲେ ଗୋଟେ ମାସ ଭିତରେ କାର୍ଯ୍ୟକ୍ରମ ହେବା, ଏବେ ଆର ଥରେ କହିଛନ୍ ଗୋଟେ ମାସ ଭିତରେ କାର୍ଯ୍ୟକ୍ରମ ହେବା। ହେଲେ ଅସିତ ତ୍ରିପାଠୀଙ୍କର ଲାଗି ଗୋଟେ ମାସ କେତେ ଦିନ? ସମ୍ବଲପୁର ଚରଛକନୁ କଚେରୀ ଛକ ତକ ଫ୍ଲାଏଓଭର ନିର୍ମାଣ ସରିଛେ। ଫ୍ଲାଏଓଭର ନିର୍ମାଣ କାମ ସର୍ବାଉତାରୁ ଠିକା ସଂସ୍ଥା ଜିଲ୍ଲା ପ୍ରଶାସନକେ ହସ୍ତାନ୍ତର କରିଛେ। ଇତାର ଭିତରେ କେତେ ଜାଗାନେ ଜମି ଅଧିଗ୍ରହଣ କାମ ନାଇଁ ସରିଥିବାର ବେଲ୍କେ ସର୍ଭିସ ରୋଡ୍ ବନା ନିର୍ମାଣ ହେଇ ନାଇଁ ପାର୍ବା, ଯାହାକେ ନେଇକରି ସହରନେ ଟ୍ରାଫିକ ସମସ୍ୟା ବଢ଼ବାକେ ଲାଗିଛେ। ଭୁବନେଶ୍ୱର ସମ୍ବଲପୁର ରାସ୍ତା ଅନେକ ଦିନ ହେଲାନ ନାଇଁ ହେବାର ତାଲି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆଉ ଥରେ ଷ୍ଟେଟ୍ ତରଫରୁ ବିଧିବଦ୍ଧ ଭାବରେ ଅବଗତ କରେଇମୁ। WDC ଚେୟାରମ୍ୟାନ୍ ଗୋଟେ କଥା କହିଛନ୍, ଆ ସେଟା ବର୍ଷେ ହେଇଗଲା ବୋଲେ ତାଙ୍କର ପାଖେ କିଛି ଉପାୟ ନାଇଁ ନ ଆଉ, ସେମାନେ ଯେତେବେଳେ ତାର ଉପରେ ଦୋଷ ଲଦୁଛନ୍। ସରକାର ଚାହିଁଲେ ଏବେ ବି ମୁଇଁ କହୁଛେ ଏଇଟା ମାସେ ଦି ଓପନିଂ ହେଇପାର୍ବା, ଲେକିନ୍ ତାଙ୍କର ଆନ୍ତରିକତା ନାହିଁ। ଏଥିଲାଗି ନାଇଁ କରବାର ଯେ ଆଗାମୀ ଦିନେ ସମ୍ବଲପୁରରେ ସେମାନେ କେବେ ମହାନଗର ଇଲେକ୍ସନ୍ କରିବେ, ତାର ଆଗରୁ ହିଁ ଓପନିଂ କରବାର ପ୍ଲାନ୍ ଲାଗି ସେମାନେ ଏସବୁ ଲେଟ୍ କରୁଛନ୍। 2016 February 12 ଫ୍ଲାଏଓଭର ନିର୍ମାଣ ମୂଲ ହେଇକରି 2017 May 11 ସୁଦ୍ଧା ଶେଷ ହେବାର ଲାଗି ନିର୍ଦ୍ଧାରିତ ଥିଲା। ଇତାର ଭିତରେ ଜମି ଅଧିଗ୍ରହଣ ସମସ୍ୟା ହେବାନୁ ଗଲା 6 ଲାଗିଗଲା ନିର୍ମାଣ କାମ ପୁରା ହେବାକେ। 1540 meters ଲମ୍ବା ନିର୍ଦ୍ଧାରିତ ଥିବାନୁ 1880 meters ଲମ୍ବା ବି ପରିବର୍ତ୍ତନ ହେଲା। ବ୍ୟୟ ଅଟକଲ 62.38 crore ଥିବାର ବେଲ୍କେ ପରେ 118 crore ଟଙ୍କାକେ ବଢ଼ାଗଲା। ଏନ୍ତା ସ୍ଥିତିନେ WDC ଅଧ୍ୟକ୍ଷ ଅସିତ ତ୍ରିପାଠୀ ବାର ବାର ସମ୍ବଲପୁର ପହଞ୍ଚି ସମୀକ୍ଷା କଲେ ଆରୁ ପ୍ରତିଶ୍ରୁତି ଦେଇକରି ମିଚ୍ ଉତାରୁ ମିଚ୍ କହି ଚାଲିଛନ୍, ଯାହାକେ ନେଇକରି ସହରନେ ଜନ ଅସନ୍ତୋଷ ଧୀରେ ଧୀରେ ବଢ଼ବାକେ ଲାଗିଛେ। ସଦାବେଳେ ପଶ୍ଚିମ ଓଡ଼ିଶାକୁ ଅବହେଳିତ କରାହଉଛି, ସେଇ ଅବସ୍ଥାରେ ଯଥା କଥା କରି ଓଭରବ୍ରିଜ୍ ଚାଲୁ କରିବା ପାଇଁ ସେମାନେ କହୁଛନ୍ତି ଚାଲୁ ହେଇଯାଉ, କିନ୍ତୁ ଆମେ ବି ଚାହୁଁଛୁ କି ପୁରା ପରିପୂର୍ଣ୍ଣ ଓଭରବ୍ରିଜ୍ ଆମକୁ ଦରକାର ଏଇ କଳ୍ପନା ଜଳ୍ପନା ଭିତରେ ଯଥାଶୀଘ୍ର ରେଡ଼ି କରା। କିନ୍ତୁ ଏଇ ଯେଉଁ ଅସିତ ତ୍ରିପାଠୀ ଆମର ଅଛନ୍ତି WDC ଚେୟାରମ୍ୟାନ୍, ସେ ଯେଉଁ ମିଛ କହୁଛନ୍ତି ସମ୍ପୁରବାସୀଙ୍କୁ, ଆମେ କହୁଛି ମିଛ ନ କହନ୍ତୁ, ସେ କହିଦିଅନ୍ତୁ ବର୍ଷେ ଲାଗିବ ଚଳିବ ଆମେ ସହିଯିବୁ, ଏତେ ବର୍ଷ ହେଲୁଣି ଆଉ 100 ସହିଯିବୁ। ଘୋଷା ଶୁଆକୁ ଯେମିତି ଘୋଷା ହେଇଥାଏ ଗୋଟେ ଗୋଟେ ଜିନିଷ ସେଇଭଳିଆ ୱିଦିନ୍ 1 month 2021 ଅଗଷ୍ଟ ମାସରେ ବି ସେ ସେମ୍ କଥା କହିଥିଲେ, ସେମ୍ ୱାର୍ଡିଂ ମୁଁ ପୁରା କୋଟ୍ କରୁଛି ତାଙ୍କ କଥାକୁ, ୱିଦିନ୍ 1 month। ଆଉ ଏବେ ଗତକାଲି ମଧ୍ୟ ସେ ସେଇ ସେମ୍ କଥା କହିଲେ ୱିଦିନ୍ 1 month, ମାନେ 2021 ଅଗଷ୍ଟ ମାସରୁ ଆଜି ପର୍ଯ୍ୟନ୍ତ 1 month ହେଇନାହିଁ ତାଙ୍କର, ଏଇଟା ଡାହା ମିଛ କହୁଛନ୍ତି, ସମ୍ବଲପୁରବାସୀଙ୍କୁ ଭକୁଆ ମନଉଛନ୍ତି। WDC ଅଧ୍ୟକ୍ଷଙ୍କର କଥା ଆରୁ କାମ ନେ ନାଇଁ ନମେଲ, ଫ୍ଲାଏଓଭର କାର୍ଯ୍ୟକ୍ରମ କେ ନେଇ ହେଉଛେ କେ ରାଜନୀତି, କେନ୍ ନୁଆରୁ କାହାର ଲାଗି ହେଉଛେ ଅସୁବିଧା, ଆରୁ କେତେ ଦିନ ଗୁଲଗୁଲା ହେବେ ସହରବାସୀ। ନିର୍ମାଣ କାମ ସରିଛେ, ହେଲେ ଫ୍ଲାଏଓଭର କାର୍ଯ୍ୟକ୍ରମ କେବେ ହେବା? ସମ୍ବଲପୁର ନୁ କ୍ୟାମେରା ପର୍ସନ ରୋହି ସିଂଙ୍କ ସାଙ୍ଗେ ମଲୟ ଭୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସମ୍ପର୍କ ନେ ଲାଗିଛେ କଲଙ୍କ, ସମ୍ପତ୍ତି ଲାଗିରି ବୁଆକେ ବଲି ଦେବାକେ ପୁର ଉଦ୍ୟମ। କଳାହାଣ୍ଡି ଜିଲ୍ଲା ଜୟପାଟନା ଥାନା କଲମପୁର ଫାଣ୍ଡି ବେଲପଡ଼ାନେ ଘଟିଛେ ଏନ୍ତା ଘଟଣା। ବେଲପଡ଼ା ସ୍ଥିତ ବଲଦେବ ଭୋଇଙ୍କର ପୁଅ ଲିଙ୍ଗରାଜ ଭୋଇ ମାନସିକ ବିକାରଗ୍ରସ୍ତ, ଏବେ ସମ୍ପତ୍ତି ପାଇବାର ଆଶାନେ ରାଜପୁର ଗାଁର ତନ୍ତ୍ରମନ୍ତ୍ର ସାଧକ ଚିତ୍ରଛନ୍ ରଣାଙ୍କର ସାଙ୍ଗେ ମିଶି ବୁଆକେ ବଲି ଦେବାକେ ଯୋଜନା କରିଥିଲା। ଗୋଟେ ନୂଆ କୋଠରୀ ଭିତରେ ବୁଆକେ ନୂଆ କପଡ଼ା ଫୁଲମାଲାରୁ ଅସ୍ତ୍ରଶସ୍ତ୍ରନେ ସଜେଇ କରି ବଲି ଦେବାକେ ଉଦ୍ୟମ କରୁଥିବାର ବେଲ୍କେ ପୋଲିସ ପହଞ୍ଚିକିନା ସେଠାନେ ଚଢ଼ାଉ କରିଥିଲା। ବୃଦ୍ଧ ବାପାକେ ଉଦ୍ଧାର ବେଲ୍କେ ପୋଲିସକେ ଧାରହସ୍ତନେ ଆକ୍ରମଣ କରିଥିଲା ଅଭିଯୋଗ ପୁଅ। ଇତିନେ ସ୍ଥାନୀୟ ଗ୍ରାମରକ୍ଷୀ ଗଙ୍ଗାରାମ ବାଗ ଆହତ ହୋଇଥିବାର ବେଲ୍କେ ଅଲଗା ଜଣେ ସୁରକ୍ଷାକର୍ମୀ ବର୍ତ୍ତି ଯାଇଥିଲେ। ଜମି ଜବରଦଖଲକେ ବିରୋଧ କରି ଉପଜିଲ୍ଲା ପାର୍କର ଦ୍ୱାରସ୍ଥ ହେଲେ SHG ମହିଳା ଆରୁ ଗ୍ରାମବାସୀ। ଏହି ଜମି ବିବାଦକେ ନେଇକରି ଭିନ୍ ଭିନ୍ ପ୍ରଶାସନିକ ଅଧିକାରୀଙ୍କ ସାଙ୍ଗେ ଆଲୋଚନା ବିଫଲ ହେବା ଉତାରୁ ଜବରଦଖଲ ଉଚ୍ଛେଦ ସାଙ୍ଗେ ଜବରଦଖଲକାରୀଙ୍କର ବିରୋଧନେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍। ଆସବାର ଦିନେ ଜବରଦଖଲ ଉଚ୍ଛେଦ କରାନାଇଗଲେ ଆନ୍ଦୋଳନ କରିବାକେ ଚେତାବନୀ ଦେଇଛନ୍। କୁଚିଣ୍ଡା ବ୍ଲକ ପରୁଆବାଡ଼ି ପଞ୍ଚାୟତର ମହିଳା ଆରୁ ଗ୍ରାମବାସୀମାନେ ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍। ଗାଁର ମହିଳା ସମିତିର ଆମର ଜାଗା ଥିଲା, ସେ ଜାଗାରେ ଆମର ଜଣେ ବ୍ୟକ୍ତି, ଆମର ଗାଁର ଜଣେ ବ୍ୟକ୍ତି, ସେ ତାଙ୍କ ନାଁ ହେଉଛି ଅଶ୍ୱିନୀ ଦାସ, ତାଙ୍କର ୱାଇଫ୍ର ନାଁ ଜାହ୍ନବୀ ଦାସ। ସେ ଦୁଇ ଜଣ ଆମକେ ତାମାନେ ବହୁତ କଥା କହିକିରି ଆମ ସଙ୍ଗେ ମିଟିଂ ପତ୍ର କରିକିରି ବହୁତ ଆନ୍ଦୋଳନ କରିକିରି କେଚରା କୁଚରି କରିକିରି କିଲ୍ଲା ଗଗା କରିକିରି ଆମ ସଙ୍ଗେ ଗୋଲମାଲ କଲେ।
তারপর সেমানে তাকো রাতি রাতি ঘর দ্বার বনাবার স্টার্ট করলে যেতেবেলে আমি জানলু আনিকি আমি আজ্ঞা তহসিলদার কু জনালু আর এইকে জনালু আর এই আউ তহসিলদার যাইকি সামনানে নাপিলে নাপিকি তাঁর এরিয়া বাছিকি ডাকি দেলে পিডব্লু রোড নে কাজে বনাইছ কহিকি ভি কহলে পিডব্লু রোড তো তোমার অধিকার নুহে তুমি কাঁ কহিকি বনাইছ কহিকি কহলে সে কিছু নি কহলে তাঁর নপাজুখা করলে আর সেমানে পলি আসলে সব কলেক্টর কহলে যে অন্ডরটেকিং লেখিকি য আউ কিছু গন্ডগোল করনি আর তুমি তোমার দাবি মিলবা কইছন আমার নিয়ে আমাকে দেবে সে তব তক আমি টাকিছু আর তো আগ নি টাকু সেন ରବିଧାନ ସଂଗ୍ରହ ସାଙ୍ଗେ ମଣ୍ଡି ବିଲମ୍ବନେ ଖୁଲ୍ବା ନେଇକରି ସମ୍ବଲପୁର ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଲେ ଚାଷୀ। ଆସବାର 9 ତାରିଖନେ ରବିଧାନ ସଂଗ୍ରହ ଲାଗିରି ସମ୍ବଲପୁର ଜିଲ୍ଲାନେ ଡିଏଲ୍ପିସି ବୈଠକନେ ନିଷ୍ପତ୍ତି ହୋଇଥିଲା। ଏ ସମୟ ଚାଷୀଙ୍କର ଧାନ ସମ୍ପୂର୍ଣ୍ଣ ଭାବେ ଅମଲ ହୋଇ ନାଇଥିବାର ବେଲ୍କେ ଟୋକନ୍ ଆସିଲେ ଲେପ୍ସ ହୋଇଯିବାର ଆରୁ ଧାନ ବିକ୍ରିନେ ସମସ୍ୟା ଦେଖାଯିବା ଲେଖେ ଜଣାପଡ଼ିଥିଲା। ଏଥିଲାଗି 20 ତାରିଖନେ ମଣ୍ଡି ଖୁଲ୍ବା ଲାଗିରି ଚାଉରପୁର ମାର୍କେଟ ୟାର୍ଡ଼ନେ ଚାଷୀ ଜିଲ୍ଲାପାଳଙ୍କର ପାଖେ ଦାବି କରିଛନ୍। ଆମେ କାଣା ନାଇଁ ଗଭର୍ଣ୍ଣମେଣ୍ଟ ଯେନ୍ଟା ଦେଇଛନ୍ 9 ତାରିଖ ଖୁଲ୍ବାର୍ ଲାଗି ଆମକୁ କହିଛନ୍ ମାର୍କେଟ ୟାର୍ଡ଼ରେ ଧାନ ବିକିବାର୍ ଲାଗି, କିନ୍ତୁ ଆମର ଧାନଟା ଇଆଦେ ନୁହେଁ ହୋଇଥାଏ, ଆମକୁ ଆହୁରି 10 ଦିନ ଲାଗିବ। ଆମକୁ ମିନିମମ୍ 18 ତାରିଖ କି 20 ତାରିଖ ହେଲେ ଆମେ ଧାନଟା ଆଣିପାରିବୁ। ଆର୍ ଇହାଦେ ଯଦି ଆମେ ଯଦି ଧାନ କହିବେ 9 ତାରିଖ ଆମର ଟୋକନ୍ ଗୁଡ଼ାକ ପଠାଇଦେବେ, ଟୋକନ୍ ଗୁଡ଼ାକ ଲେସ୍ ହୋଇଯିବ। ସେଥିଲାଗି ଆମେ ଅଭିଯୋଗ କରିଛୁ କଲେକ୍ଟର ନିକେ, ସିଓ ନିକେ, ଆଉ ଡିଆର୍ ନିକେ। ଏଇଟା ଧାନ ବି ନୁହେଁ ହୁଏ, ଅମଲ ନାଇଁ ପାରେ। ଆଉ 10 20 ତାରିଖ ଭିତରେ ଯଦି ମାନେ ଧାନ କଟିଂ ହେବା, ଆଉ ଯଦି ଆଗରୁ ଟୋକନ୍ ଯଦି ଇସ୍ୟୁ କରିଦେଲେ ସବୁ ଟୋକନ୍ ଗୁଡ଼ାକ। ପାନ୍ରେ ବୁଡ଼ି 13 ନାବାଳକ ନିଖୋଜ, ଗାଧୋଥିବାର ବେଲ୍କେ ପାନ୍ରେ ବୁଡ଼ି ନିଖୋଜ ହୋଇଯାଇଛନ୍। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ରେଲବାଇ କଲୋନୀର 13 ନାବାଳକ ଜ୍ଞାନରଞ୍ଜନ ମହାନନ୍ଦିଆ ନାବାଳକ ଜଣଙ୍କ ନିଜର ପରିବାର ସାଙ୍ଗେ ଗଲାକାଲି ରଘୁନାଥପଲ୍ଲୀ ଥାନା ଗଡ଼ିଆ ଟୋଲା ଅଞ୍ଚଳକେ ନିଜର ସମ୍ପର୍କୀୟ ଘରକେ ବିହା ଘରକେ ଯାଇଥିବାକେ ଯାଇଥିଲେ। ଏ ସେମାନେ ଗଲାକାଲି ସେ ସ୍ଥାନୀୟ କିଛି ସାଙ୍ଗମାନଙ୍କର ସାଙ୍ଗେ ଆର୍ଏସ୍ପିସିରେ ଖୋଲାଯାଇଥିବାର ଗୋଟେ ଖାଦାନକେ ଗାଧବାକେ ଯାଇଥିବାର ବେଲିକେ ସେନେ ବୁଡ଼ି ଯାଇଥିଲେ। ଆଜି ସକାଳୁ ଅଗ୍ନିଶମ ବିଭାଗ ଟିମ୍ ଘଟଣା ଜାଗାକେ ପହଞ୍ଚିକରି ଉଦ୍ଧାର କାମ ଜାରି ରଖିଛେ, ହେଲେ ଏବେ ତ କେନ୍ସି ପତା ନାଇଁ ମିଲ୍ବା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଫୋର୍ସମେଣ୍ଟନେ ଚଢ଼ାଉ, ବାଲି ଚୋରାଚାଳନ ବେଲ୍କେ 2 ଟ୍ରାକ୍ଟର 2 ହାୱା ଗାଡ଼ି ସାଙ୍ଗେ 2 ଟ୍ରାକ୍ଟର ତାର ସାଙ୍ଗେ 10,150 ଲେଖା ଫାଇନ୍ କଟାଯାଇଛି। ଇ ଚଢ଼ାଉ ବେଲ୍କେ ବିନିକା ତହସିଲଦାର ଅତିରିକ୍ତ ତହସିଲଦାର ତାର ସାଙ୍ଗେ ବିନିକା ଆର୍ଆଇ ପ୍ରମୁଖ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ତାଜୁରୀ ଗାଁ ଠାନେ ଜିଲ୍ଲା କୃଷି ବିଭାଗ ତରଫରୁ କୃଷକ ତାଲିମ କେନ୍ଦ୍ର ଆରୁ ମୃତ୍ତିକା ପରୀକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଏ ଶିବିରକେ ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଉଦ୍ଘାଟନ କରିଥିଲେ। ଏ ସମୟରେ କେନ୍ଦ୍ର ସରକାରଙ୍କ ଦ୍ୱାରା କୃଷକମାନଙ୍କର ଲାଗି ନିଆଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସେ ଲୋକମାନଙ୍କୁ ଅବଗତ କରାଇଛନ୍ତି। କେନ୍ ଋତୁନେ କେନ୍ ଚାଷ କଲେ ଚାଷୀମାନେ ଉପକୃତ ହୋଇପାରିବେ ସେ ବିଷୟରେ ଆଲୋଚନା କରାଯାଇଥିଲା। ହେଲ୍ଥ କାର୍ଡ଼ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ଫ୍ଲେକ୍ସି ପ୍ରୋଗ୍ରାମ। ଗାଁ ଗାଁର ଆମର ଭାରତବର୍ଷର ସବୁ ଚାଷୀଙ୍କୁ, ଓଡ଼ିଶାର ସବୁ ଚାଷୀଙ୍କୁ ଭାରତ ସରକାରଙ୍କର ଫଣ୍ଡିଂରେ ସଏଲ୍ ହେଲ୍ଥ କାର୍ଡ଼ ଗୋଟେ ଇସ୍ୟୁ କରାହେଉଛି, ଯେଉଁଥିରେ କି ଆପଣଙ୍କର ମାଟିର ଏନାଲିସିସ୍ କରି କ୍ୟାରେକ୍ଟରିଷ୍ଟିକ୍ ଜଣାପଡ଼ିବ। ଆମେ ଯେଉଁ ମାଟି କଲେକ୍ସନ୍ କଲେ, ତାକୁ ଟେଷ୍ଟ କଲେ, ତା ଅନୁସାରେ ଆମର ସଏଲ୍ ହେଲ୍ଥ କାର୍ଡ଼ ବାହାରିଲା। ତାପରେ ଡେମୋନ୍ଷ୍ଟ୍ରେସନ୍ କଲେ କେତେ ଆମେ ଟେଷ୍ଟ ନ କରିକି କେତେ ଆଦାୟ ପାଉଥିଲେ, ଆଉ ଟେଷ୍ଟ କଲାପରେ କେତେ ଆଦାୟ ପାଇଲେ, ତା'ର ଗୋଟେ କମ୍ପାରିଜନ୍ ହୁଏ। ତା ଅର୍ଥ ଜଣାପଡ଼ୁଛି ପାଖାପାଖି 20% 15% ଏମିତି 15-20% ପୁରା ଅଧିକା ହେଉଛି। ସାର୍ ଆକ୍ଚୁଆଲି ଏଇଟା ତ ବହୁତ ଭଲ କଥା, ଆମେ ସମସ୍ତେ ଜାଣିଛେ ଗୋଟେ ଭଲ ଫସଲ ପାଇବା ପାଇଁ ଗୋଟେ ଭଲ ମାଟି ନିହାତି ଦରକାର। ଆମେ ଫସଲ ଉପରେ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଏଠି ଆଜି ଆମର କୃଷକ ମେଳା ଅନୁଷ୍ଠିତ କରୁଛେ, ଆମେ ଜାଣିଛେ ବଲାଙ୍ଗୀର ଜିଲ୍ଲାର ଏଇ ଜାଗା ପନିପରିବା ଚାଷରେ ବହୁତ ଆଗୁଆ ଅଛି। ଆଉ ଯେଉଁମାନେ ପନିପରିବା ଚାଷ କରିଥାନ୍ତି, ମାଟିର ବି ସେମିତି ଉର୍ବର ଶକ୍ତି ଧୀରେ ଧୀରେ ଆମର ହେଉଛି କମିଯାଉଛି, ଯେହେତୁ ଆମେ କେମିକାଲ ସାର ଉପରେ ନିର୍ଭର କରୁଛେ ଆଉ ମାଟିକୁ ଧ୍ୟାନ ଦେଉନେ। ଆମେ ଧୀରେ ଧୀରେ ଦେଖୁଛେ ଆମର ଯେତିକି ଅମଳ ପାଉଥିଲେ ସେତିକି ପାଉନେ, ଆଉ ଫର୍ଟିଲାଇଜର ୟୁଜ୍ ଏଫିସିଏନ୍ସି ବି ଧୀରେ ଧୀରେ କମିଯାଉଛି। ସେମାନେ ସେ ରିପୋର୍ଟ ଦେଖିକରି କେନ୍ଥିରେ କେନ୍ ପରିମାଣରେ ସାର ଲାଗ୍ବା ବିଷ ଲାଗ୍ବା ସେଟା ମାନେ ପରାମର୍ଶ ନେଲା ପରେ ଆମେ ସେ ପ୍ରକାର ମେଡ଼ିସିନ୍ଟା ମାଟିରେ ବ୍ୟବହାର କରସୁଁ। ବ୍ୟବହାର କଲାପରେ
ବଲାଙ୍ଗୀର ଜିଲ୍ଲା ବୁଙ୍ଗୁମୁଣ୍ଡା ବ୍ଲକ ଭାଲୁମୁଣ୍ଡାନେ ଗାଡ଼ି ବସ୍ଷ୍ଟାଣ୍ଡର ଲୋକାର୍ପଣ ସାପ୍ତାହିକ ବଜାରର ସୁରକ୍ଷାରୁ ନିରାପତ୍ତା ସକାଶେ ଯାନବାହନ ଷ୍ଟାଣ୍ଡକେ ଉଦ୍ଘାଟନ କରିଛନ୍ କଣ୍ଟାବାଞ୍ଜି ଏସ୍ଡିପିଓ ହୃଷିକେଶ ମେହର ଦିନକେ ଦିନ ଗାଡ଼ି ଚୋରି ବଢ଼ବାକେ ଲାଗିଛେ ତେବେ ଇଟାକେ ଦୃଷ୍ଟିରେ ରଖି ଇ ବସ୍ଷ୍ଟାଣ୍ଡ ଖୋଲାଯାଇଛେ ମାଉଜର ଧରି ଡାନ୍ସ କରବା ମହଙ୍ଗା ପଡ଼ିଛେ ସମ୍ବଲପୁରନେ ମାଉଜର ବୁଲେଇଥିବାର ଅପରାଧୀ ଗିରଫ କରାଯାଇଛେ ଖେତରାଜପୁର ଥାନା ଅଞ୍ଚଳ ଦଲଦଲିପଡ଼ାନେ ଜଣେ ଅପରାଧୀ ମାଉଜର ବୁଲାଉଥିବାର ସାଙ୍ଗେ ଡ୍ୟାନ୍ସ କରୁଥିବାର ଭିଡ଼ିଓ ଭାଇରାଲ ହୋଇଥିଲା ଘଟଣାନେ ଖେତରାଜପୁର ପୋଲିସ ମାମଲା ରୁଜୁ କରି ମାଉଜରଧାରୀ ଅପରାଧୀକେ ଗିରଫ କରିବା ସାଙ୍ଗେ କୋର୍ଟ ଚାଲାଣ କରିଛେ ମାଉଜରରୁ କିଛି ଖଣ୍ଡା ତରୱାଲ ବି ଜବତ କରିଛେ ଯୁବକ ଜଣକ ହେଲେ ସୋନୁ ୟାଦବ ବୋଲି ଜଣାପଡ଼ିଛେ ବିହାଘର ପ୍ରୋସେସନ୍ ସାରି ଫେରୁଥିବାର ବେଲ୍କେ ଭାରସାମ୍ୟ ହରାଇକରି ଦୁର୍ଘଟଣାଗ୍ରସ୍ତ ହେଲା ମେଲୋଡ଼ି ବ୍ୟାଣ୍ଡ ପାର୍ଟି ଗାଡ଼ି ଜଣକର ମରଣ ହୋଇଥିବାର ବେଲ୍କେ ଅନେକ କଳାକାର ଆହତ ହୋଇଛନ୍ ମୃତକ ନୂଆପଡ଼ା ଜିଲ୍ଲାର ପ୍ରଫୁଲ୍ଲ ବାଗ ଆହତମାନଙ୍କେ ଭବାନୀପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛେ କଳାହାଣୀ ଜିଲ୍ଲା ଜୁନାଗଡ଼ନେ ଘଟିଛେ ଏନ୍ତା ଘଟଣା ସହରର ମା ମେଲୋଡ଼ି ବ୍ୟାଣ୍ଡ ପାର୍ଟି ବିଳମ୍ବିତ ରାତିନେ ଫେରୁଥିବାର ବେଲ୍କେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବୌଜିଲା କଣ୍ଟାମାଲ ବ୍ଲକ ସିମିଲିପଦର ପଞ୍ଚାୟତ ଗର୍ଜୋର ବୈଦ୍ୟନାଥ ତେଲ ନଦୀନେ ନିର୍ମାଣାଧୀନ ସେତୁ ବୁଲିକରି ଦେଖିଲେ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଏବେ ତ ବୈଦ୍ୟନାଥ ଆଡ଼ୁ ରାସ୍ତା କାମ ସମ୍ପୂର୍ଣ୍ଣ ନେଇଥିବାର ବେଲ୍କେ ଗବାଜୋର ପଟୁ ଜମି ଅଧିଗ୍ରହଣ କାମ ଆଗେଇ ନେଇପାରବା ଇ ପ୍ରକ୍ରିୟାରେ ଗବାଜୋର ଆଡ଼ୁ ପର୍ଥଲା ଗାଁର ଜମି ହରାଉଥିବାର ଚାଷୀମାନେ ପ୍ରଶାସନ ପାଖେ ବାରମ୍ବାର ଅଭିଯୋଗ କଲେ ବି ପ୍ରଶାସନ ନେଇ ଶୁଣୁଥିବାର ଅଭିଯୋଗ କରିଥିଲେ ସିମିଲିପଦର ସରପଞ୍ଚ ଶାର୍ଦ୍ଦୁଲ ନାଙ୍କ ନେତନେ ଆଜି ଗବାଜୋର ସ୍ଥିତ ତେଲ ନଦୀ ପୋଲ ନିକଟନେ ଜମି ହରାଇଥିବାର ସମସ୍ତ ଚାଷୀ ଅଞ୍ଚଳର ସବେ ସାଧାରଣ ଲୋକ ଏକଜୁଟ ହୋଇକରି ଶୀଘ୍ର ନିର୍ମାଣ କରିବାକୁ ଦାବି କରିଥିଲେ ବାଦୁଡ଼ିଙ୍କେ ଅସହ୍ୟ ଗରମରୁ ରକ୍ଷା ଲାଗି ପାଣି ସିଞ୍ଚନ କରୁଛନ୍ ଡାଲମିଆ ଭାରତ ସିମେଣ୍ଟ କର୍ତ୍ତୃପକ୍ଷ ରାଜଗାଙ୍ଗପୁର ସହରରେ ରହିଛେ ପୁରାତନ ଡାକ ବଙ୍ଗଲା ଏଠାରେ ଥିବା ବଡ଼ ବଡ଼ ବୃକ୍ଷନେ ବଛର ବଛର ଧରିକରି ନିଜର ଘର କରି ରହୁଛନ୍ ଶହ ଶହ ବାଦୁଡ଼ି ଏପ୍ରିଲ ଆରୁ ମେ ମାସନେ ପ୍ରବଳ ଗରମ କାଲ ହୋଇଥିବା ଲାଗି ବାଦୁଡ଼ିଙ୍କୁ ଲାଗି ଚିନ୍ତା ବଢ଼ିଛେ ଇ ସମୟରେ ଡାଲମିଆ ସିମେଣ୍ଟ କର୍ତ୍ତୃପକ୍ଷ ବାଦୁଡ଼ିମାନଙ୍କର ରକ୍ଷା ଲାଗି ନିଜର ଅଗ୍ନିଶମ ଗାଡ଼ି ଦ୍ୱାରା ଏଠାରେ ଥିବା ବାଦୁଡ଼ିଙ୍କର ଉପରେ ପାଣି ସିଞ୍ଚନ କରିଛନ୍ କମ୍ପାନୀର ସବୁ ଲକ୍ଷ୍ୟ ଅଛି କି ସମାଜର ସେବାରେ ନିଜ ନିଜ ନିୟୋଜିତ କରିବା ଆଉ ଏ ଯେଉଁ ଅସହ୍ୟ ଗରମ ହେଉଛି ଏ ଗରମରେ ଦେଖାହେଉଛି ବହୁ ସଂଖ୍ୟାରେ ବାଦୁଡ଼ି ମାନେ ମରିକି ପଡ଼ୁଛନ୍ତି ଆଉ ସ୍ଥାନୀୟ ଲୋକଙ୍କ ତଥା ଆଡ଼ମିନିଷ୍ଟ୍ରେସନ୍ ବି ଆମର କହିବା ଅନୁସାରେ ଆଉ ଆମର କମ୍ପାନୀର ଲକ୍ଷ୍ୟକୁ ନେଇ ଆମେ ଆସିଛୁ ଏ ଜାଗାରେ ବାଦୁଡ଼ିଙ୍କ ଉପରେ ପାଣି ମାରିକରି ତାଙ୍କୁ ଜୀବନଦାନ ଦେବା ପାଇଁ ଯେଉଁ ଖୁସି ମିଳେ ତାକୁ ଆଉ ଭାଷାରେ ବର୍ଣ୍ଣନା କରିବା ସମ୍ଭବ ନୁହଁ ପ୍ରଚଣ୍ଡ ଖରା ତାତିନେ ଜଲୁଛେ ପୁରା କଳାହାଣ୍ଡି ଜିଲ୍ଲା ଗ୍ରୀଷ୍ମ ପ୍ରବାହ ଝାଞ୍ଜି ପବନ ସାଙ୍ଗେ ଗୁଲଗୁଲିନେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛେ ସହରର ତାପମାତ୍ରା ଏବେ 42 ଡିଗ୍ରୀରୁ ଅତ୍କା ରହୁଛେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ନାଇଁ ନାଇଁଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ କଳାହାଣ୍ଡବାସୀ ଖରା ତାତିନେ ରକ୍ଷା ପାଇବା ଲାଗି କିଏ ମୁନ୍ନେ ଟୋପି ଗାମଛା ପିନ୍ଧୁଛେ ତ କିଏ କଲା ଚଷମା ବ୍ୟବହାର କରୁଛେ ଗଲା କିଛି ଦିନ ହେଲା ଭବାନୀପାଟଣା ସହରର ତାପମାତ୍ରା 42.5 ଡିଗ୍ରୀ ଉପରେ ରହୁଛେ ତେବେ ଏବେ ତ ଅଂଶୁଘାତ ଜନିତ ମୃତ୍ୟୁ ହୋଇନଥିବାର ବେଲ୍କେ ପ୍ରଶାସନ ଆରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆଡ଼ୁ ସତର୍କ ରହିବାକେ କୁହାଯାଇଛେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅଂଶୁଘାତ ୱାର୍ଡ ପ୍ରସ୍ତୁତି ରଖିବା ଲାଗି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛେ ଖରା ବହୁତ ରହିଛି କିନ୍ତୁ ଆମେ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିସାରିଛୁ ଏବଂ ସବୁ CSC PSC ଏବଂ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର SDH ସବୁଠି ଆମେ ହିଟ୍ଷ୍ଟ୍ରୋକ୍ ରୁମ୍ କନ୍ଫାଇଣ୍ଡ କରିଛୁ ଏବଂ କଣ୍ଟ୍ରୋଲ ରୁମ୍ କରିଛୁ ଯେଉଁଠିକି ଦରକାର ପଡ଼ିଲେ ଆମେ ଫୋନ୍ ଯୋଗେ ସେମାନଙ୍କୁ ଯୋଗାଇ ଦେଇପାରିବୁ ସୁବିଧା ମୁଁ କହିବି ଯେ ସେମାନେ ଖରାତରାରେ ବାହାରନ୍ତୁନି ଯଦି ବାହାରୁଛନ୍ତି ଅତି ଦରକାର ପଡ଼ୁଛି ତାହେଲେ ଛତା ଧରନ୍ତୁ ଚପଲ ପିନ୍ଧନ୍ତୁ ଏବଂ ମୁଣ୍ଡରେ ଓଦା ଗାମଛା ପକାନ୍ତୁ କଳା ଚଷମା ପିନ୍ଧନ୍ତୁ ଜରିପାଲ ବର୍ଷାନେ କଟୁଛେ ଜୀବନ
असहाय दुर्दिन ने चलुछे कुटुम भत्ता सांगे टंकिया के चाउल ही साहा भरसा पाल्टीछे। प्रशासन के जने थिले भी नाई मिलबा केनसी सुफल किए बुझबा असहाय दूरमाझीकर दुख। देखमा रिपोर्ट। देखुचंतो ई दृश्य के केंता जरीपाल भरसाने दिन काटुछन ई कुटुम। ना मूड उपरे काणा अछे ना घरे खायबार लागिर किछि। असहाय दुर्दिन ने चलुछन ई तीन कुटुम। आगनु थिबार घर हठात भांगी जाइथिबार बेलके एबे ई कुडिया ही सा भरसा पाल्टीछे। बोडेन ब्लॉक खैरा पंचायतरी गोइरापदर गाँवने रहिसन दूर माझी। बयस प्राय 70 हेबा। पो जीत माझियारु नातेन तुलदी के नेकरी तांकर संसार। नातेन रो मूड भल हे नै थिबार बेलके तांकर भिन्नक्षम भत्तारु दूर माझीकर भत्ता ई कुटुम रो मासिक आय। तार संगे टंकिकिया चाउल ही सा भरसा। घर द्वारु भांगी गला दिया खेदला भांगी उदरी गला। आम हेती काजे ई लगे जरी खने देला जे ई लगे थै करि आछु खमन भितरे जे साँप गम के फिर डर लागसी। बेसु कंकड़ा फिर डर लागसी। पैर जोर कले बिजली मलकु थे फिर डर लागसी। आमके तो सरकार देमु देमु बोलस तार घर खन दी पारुसत सलब घर को दिया दिया बोल कर आम केते थोर आम तो फोटो घिचे खींचे नाला घर के फिर नापी कर फिर नाला घर द्वार के देमु बोल कर एबे एबे बने देमु बेले आर बने नि देबार एतके दिन हला। वीडियो भी दी थोर आसला आ गई पक्के देखला अभी क्या करबो नहीं दी पारे देमु बोलसन ना तो एना गले आमर घर रु बाहर ने देमु पद बोलवाटा अछत टाइम है देमु देमु बोलवाती है अछत ना तो नहीं दी पारछन एबे जरी जुरा ढाबी करू एटा अछु आ गया क्या करा जे नेहाती घर गोटे दबार कथा इटा डंगर तले आछे किते चियो चाटी घुरलो किते जिनिस तले सु सुबा के असुविधा मनका। नुआपड़ा जिला मुख्यालय ठानु 60 किलोमीटर दूरे अच्छे गोइरापदर गाँ। एबे भी अंचल ने राज्य सरकार अनेक योजना पहुँची नहीं पारी। विधवा दूर माझीकर खरा दिने तो जेंता सेंता दिन कटी जाऊछे। हेले बर्षा आरु शीत दिने रहबाटा मुस्किल ही पड़सी। अलगा आड़े पाखे जंगल थिबानु रातिने वन्यजंतुंकर डर भी लागी रहिछे। पंचायत अधिकारी ठानु मूलकरी ब्लॉक अधिकारी के बार बार जने थिले भी केनसी सुफल मिली नहीं थिबार कहसन ई कुटुम। तेबे ई बाबत ने नुआपड़ा पीडीडीआरडी मधु छंदा साउं के पचराबानु मुई वीडियो के निर्देश देछे इथर तांके घर जुगे दियाजबा बोली कहिछन। जीत माझी जेन अवस्था अच्छे निहाती भावे जिला प्रशासन तथा आमरी ब्लॉक प्रशासन एवं पंचायत प्रशासन तुरंत पदक्षेप नवा कथा। आर ई भलिया जेन गरीब लोक के निहाती सहयोग रा हाथ बढ़ावा जरूरी अच्छे। ये कंप्लेन तो आगु आम कि शुणीलु आउ आमर ब्लक अच्छे आरएच सेक्शन रु तार नाटा इनक्लूजन अच्छे ना घर पाई कि भेरीफाए कर देचु इनक्लूजन नाटा तार अच्छी तेणु आम जिते नेक्स्ट टार्गेट आसो से एलिजिबल होते घर तेणु विडीओ को इनस्ट्रक्शन कर देचु जितेबले भी घर आसूरी टार्गेट जिते आसूबा घर देवार व्यवस्था करदे। तेबे देखबा के बाकी रहला इ गरीब असहाय दूरमाझी के जिला प्रशासन केबे घर चुगई देउछे। नपड़ानु युधिष्ठिर पटेल को रिपोर्ट अर्गस न्यूज। नुआखाई के समय सरीछे आके देखुताउन अर्गस न्यूज जुहार।